ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଏକ ଶିଶୁ କବିତା। ତାକୁ ଲେଖିଛନ୍ତି ଡକ୍ଟର କୃତିବାସ ନାୟକ। କୁକୁର ଛୁଆଟି ବୁଲୁ ବୁଲୁ ଦିନେ ଭେଟିଲା ବିଲୁଆ ଛୁଆ। ଦୁଇ ଜଣ ମିଶି ଖେଳିଲେ, ଖୁସିରେ ସାଙ୍ଗ ହେଲେ ନୂଆ ନୂଆ। କୁକୁର କହିଲା, "ରହୁଛ କେଉଁଠି? ତୁମ ବାପା ମା କିଏ?" ବିଲୁଆ କହିଲା, "ବଣରେ ରହେ ମୁଁ, ବଳକା ହାଡ଼କୁ ଖାଏ। ସେଇଠି ଅଛନ୍ତି ବାଘ ମାମୁଁ, ପୁଣି ଭାଲୁ ଭାଇ, ହାତୀ ଅଜା। ମୋତେ ଗେଲ କରି କୋଳରେ ବସାନ୍ତି, ମୋତେ ଲାଗେ ଭାରି ମଜା। ଆମ ବାଘ ମାମୁଁ ବହୁତ ବଢ଼ିଆ, ସବୁଠୁ ସୁନ୍ଦର ସିଏ। ହାତୀ ଅଜା ସିନା ଦେଖିବାକୁ ବଡ଼, ଧୀରେ ଧୀରେ ଚାଲୁଥାଏ। ଭାଲୁ ଭାଇ କଳା, ନଖ ବଡ଼ ବଡ଼, ଦେହ ଯାକ ଖାଲି ବାଳ। ତୁମକୁ ଦେଖିଲେ ଖୁସିରେ କାଖେଇ କରିଦେବେ ଆଗ ଗେଲ।" ଚତୁର ବିଲୁଆ ଛୁଆ କଥା ଶୁଣି ଖୁସିରେ କୁକୁର ଛୁଆ କହିଲା, "ମୁଁ ଯିବି ମାମୁଁ ଘର ଆଜି, ଆସିଯାଉ ମୋର ମା।" ଭୋ ଭୋ କରି ଡାକିଦେଲା ସିଏ, ତା ମା ଆସିଲା ଧାଇଁ। କୁକୁର ମାକୁ ଦେଖି ସେ ବିଲୁଆ ବୁଦାରେ ଲୁଚିଲା ଯାଇ। ମା କହିଦେଲେ, "ଅଚିହ୍ନା ଅଜଣା ଲୋକ ସାଥେ ଯିବୁ ନାହିଁ। ହାତୀ ଦଳି ଦେବ, ଭାଲୁ ମାରିଦେବ, ବାଘ ମାମୁଁ ଦେବ ଖାଇ।" କୁକୁର ଛୁଆଟି ଫେରିଲା ଘରକୁ ନିଜ ମା କଥା ମାନି। ମନ ଦୁଃଖ ହେଲା ବିଲୁଆ ଛୁଆର, ଶିକାର ଖସିଲା ଜାଣି। ଧନ୍ୟବାଦ, ଜୟ ଜଗନ୍ନାଥ।